ତାମିଲନାଡୁର ବୀରାପନ୍ନା ଏମିତି ଗୋଟେ ଗାଁ ଯେଉଁଠି ଝିଅମାନେ ନିଜ ଇଚ୍ଛାରେ କିଛି କରିପାରିବେ ନାହିଁ। ସେଠି ସବୁ ଝିଅମାନଙ୍କୁ ତାଙ୍କ ଘରର ବଡ଼ ଲୋକମାନଙ୍କ କଥା ମାନିବାକୁ ବାଧ୍ୟ। କାହିଁକି ନା ଗାଁର ପରମ୍ପରା ଅନୁସାରେ ଝିଅଟିର ପ୍ରଥମ ମାସିକ ଧର୍ମ ହେଲେ ସେ ସବୁ ତ୍ୟାଗ କରି ବିବାହ କରିବାକୁ ପଡ଼ିବ। ଯଦି ଏମିତି ନ ହେବ ଗାଁର ଠାକୁରାଣୀ ରାଗିଯିବେ, ଗାଁ ଉପରେ ବଡ଼ ବିପତ୍ତି ମାଡ଼ି ଆସିବ। ସେହି ଡର ଯୋଗୁଁ ଝିଅର ଇଚ୍ଛା ଥାଉ ନଥାଉ ଘର ଲୋକ ଜବରଦସ୍ତି ବାହାଘର କରିଦିଅନ୍ତି। ସେହି ଗାଁରେ ଶିଆଳି ବୋଲି ଗୋଟେ ଝିଅ ରହୁଥିଲା। ସେ ତା'ର ମା ବାପାଙ୍କର ଗୋଟିଏ ବୋଲି ଗେହ୍ଲି ଝିଅ ଥିଲା। ଗାଁର ଏ ପରମ୍ପରା ତା ଉପରେ କୌଣସି ପ୍ରଭାବ ପକାଉନଥିଲା, କାରଣ ସେ ପାଠ ପଢ଼ିବାକୁ ଭଲ ପାଉଥିଲା। ପାଠ ପଢ଼ି 10ମ ଶ୍ରେଣୀ ପାସ୍ କରିବାକୁ ଚାହୁଁଥିଲା। ଥରେ ସହରରୁ ଜଣେ ଡାକ୍ତର ଆସିଲେ ଗାଁର ସବୁ ମହିଳା ଓ ଶିଶୁମାନଙ୍କୁ ଚେକଅପ୍ କରିବା ପାଇଁ। ଶିଆଳି ପିଲାଳିଆମିରେ ଡାକ୍ତରଙ୍କୁ ଷ୍ଟ୍ରିପ୍ ନେଇ କାନରେ ଲଗାଇଦେଲା ଧକ୍ ଧକ୍ ଜାଣିବା ପାଇଁ। ତା'ର ଶିକ୍ଷକ ତା'ର ମନୋବଳ ବଢ଼ାଇବା ପାଇଁ ନିଜର ଧକ୍ ଧକ୍ ତାକୁ ଶୁଣାଇଦେଲେ। କହିଲେ ସେ ଯଦି ମନ ଲଗାଇ ପାଠ ପଢ଼ିବ ସେ ବି ଡାକ୍ତର ହୋଇ ସମସ୍ତଙ୍କ ସେବା କରିପାରିବ। ଗାଁର ପରମ୍ପରା କ'ଣ ତା'ର ସ୍ୱପ୍ନ ପୂରଣ କରେଇ ଦେବ, ନା ଶିଆଳି ଅନ୍ୟ ଝିଅମାନଙ୍କ ପରି ଶାଶୁଘରକୁ ଚାଲିଯିବ? ଜାଣିବା ପାଇଁ ପାର୍ଟ 2 ନିଶ୍ଚୟ ଦେଖନ୍ତୁ।